ନମସ୍କାର, ଜୟ ଜଗନ୍ନାଥ। ମୋ ସ୍ୱାମୀଙ୍କର ମର୍ଡର କେସ୍ର ଇନଭେଷ୍ଟିଗେସନରେ ମୁଁ ଜମା ବି ସାଟିସ୍ଫାଇ ନୁହେଁ। ମୋ ହୋଲ୍ ଫ୍ୟାମିଲି ଜମା ବି ସାଟିସ୍ଫାଇ ନୁହନ୍ତି। ମୋର କାହା ଉପରେ ବି ଆଉ ଭରସା ରହିଲାନି, କେବଳ ମୋହନ ସରକାରଙ୍କୁ ଛାଡ଼ିକି। ମୋ ନିଜର ମେଣ୍ଟାଲ ସିଚୁଏସନ୍ ଏବେ ଯାହା ଅଛି, ଯଦି ମୋ ସ୍ୱାମୀକି ନ୍ୟାୟ ନ ମିଳିଲା, ମୁଁ ମୋ ନିଜ ସହିତ କିଛି ବି କରିଦେବି। ତା ସହିତ ମୁଁ ଜାଣିନି କି ମୋହନ ସରକାର ଜାଣିଛନ୍ତି କି ନାହିଁ ଏଇ ବିଷୟରେ। ସେଇଥିପାଇଁ କି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କିଛିଟା ଜିନିଷ ଜଣାଇବା ପାଇଁ ଚାହୁଁଥିଲି ତାଙ୍କୁ। ମୁଁ ଆଜି ଗୋଟେ ଟ୍ୱିଟ୍ କରିବା ପାଇଁକି ଯାଉଛି ସନ୍ଧ୍ୟା 7ଟାରେ। ମୁଁ ଚାହୁଁଛି କି ଆପଣ ସମସ୍ତେ ସେ ଟ୍ୱିଟ୍ଟିକୁ ରିଟ୍ୱିଟ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, କାରଣ ଆପଣଙ୍କ ସପୋର୍ଟ ବିନା ମୋ ଲାଇଫ୍ରେ ଆଉ କିଛି ବି ନାହିଁ। ଏବେ ଆପଣମାନେ ଚାହିଁଲେ ହିଁ ମୋ ସ୍ୱାମୀକୁ ନ୍ୟାୟ ଦେଇପାରିବେ। ମୋହନ ସରକାର ଚାହିଁଲେ ହିଁ ମୋ ସ୍ୱାମୀକୁ ନ୍ୟାୟ ଦେଇପାରିବେ, କାରଣ ମୋର ଆଉ କାହା ଉପରେ ବି ଆଉ ଭରସା ରହିଲାନି, କେବଳ ଆପଣମାନଙ୍କ ଛଡ଼ା ଆଉ ମୋହନ ସରକାରଙ୍କ ଛଡ଼ା। ତ ମୁଁ ଚାହୁଁଛି କି ସନ୍ଧ୍ୟା 7ଟାରେ ମୁଁ ଯେଉଁ ଟ୍ୱିଟ୍ଟି କରିବି, ଆପଣମାନେ ତାକୁ ରିଟ୍ୱିଟ୍ କରନ୍ତୁ ଆଉ ମୋ ସ୍ୱାମୀକୁ ନ୍ୟାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୋ ସ୍ୱାମୀଙ୍କର ମର୍ଡର କେସ୍ର ଇନଭେଷ୍ଟିଗେସନରେ ମୁଁ ଜମା ବି ସାଟିସ୍ଫାଇ ନୁହେଁ। ମୋ ହୋଲ୍ ଫ୍ୟାମିଲି ଜମା ବି ସାଟିସ୍ଫାଇ ନୁହନ୍ତି। ମୋର କାହା ଉପରେ ବି ଆଉ ଭରସା ରହିଲାନି, କେବଳ ମୋହନ ସରକାରଙ୍କୁ ଛାଡ଼ିକି। ମୋ ନିଜର ମେଣ୍ଟାଲ ସିଚୁଏସନ୍ ଏବେ ଯାହା ଅଛି, ଯଦି ମୋ ସ୍ୱାମୀକି ନ୍ୟାୟ ନ ମିଳିଲା, ମୁଁ ମୋ ନିଜ ସହିତ କିଛି ବି କରିଦେବି। ତା ସହିତ ମୁଁ ଜାଣିନି କି ମୋହନ ସରକାର ଜାଣିଛନ୍ତି କି ନାହିଁ ଏଇ ବିଷୟରେ। ସେଇଥିପାଇଁ କି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କିଛିଟା ଜିନିଷ ଜଣାଇବା ପାଇଁ ଚାହୁଁଥିଲି ତାଙ୍କୁ। ମୁଁ ଆଜି ଗୋଟେ ଟ୍ୱିଟ୍ କରିବା ପାଇଁକି ଯାଉଛି ସନ୍ଧ୍ୟା 7ଟାରେ। ମୁଁ ଚାହୁଁଛି କି ଆପଣ ସମସ୍ତେ ସେ ଟ୍ୱିଟ୍ଟିକୁ ରିଟ୍ୱିଟ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, କାରଣ ଆପଣଙ୍କ ସପୋର୍ଟ ବିନା ମୋ ଲାଇଫ୍ରେ ଆଉ କିଛି ବି ନାହିଁ। ଏବେ ଆପଣମାନେ ଚାହିଁଲେ ହିଁ ମୋ ସ୍ୱାମୀକୁ ନ୍ୟାୟ ଦେଇପାରିବେ। ମୋହନ ସରକାର ଚାହିଁଲେ ହିଁ ମୋ ସ୍ୱାମୀକୁ ନ୍ୟାୟ ଦେଇପାରିବେ, କାରଣ ମୋର ଆଉ କାହା ଉପରେ ବି ଆଉ ଭରସା ରହିଲାନି, କେବଳ ଆପଣମାନଙ୍କ ଛଡ଼ା ଆଉ ମୋହନ ସରକାରଙ୍କ ଛଡ଼ା। ତ ମୁଁ ଚାହୁଁଛି କି ସନ୍ଧ୍ୟା 7ଟାରେ ମୁଁ ଯେଉଁ ଟ୍ୱିଟ୍ଟି କରିବି, ଆପଣମାନେ ତାକୁ ରିଟ୍ୱିଟ୍ କରନ୍ତୁ ଆଉ ମୋ ସ୍ୱାମୀକୁ ନ୍ୟାୟ ଦିଅନ୍ତୁ।